ଗୌରବ। ରାଜ୍ୟ ସରକାରଙ୍କ ବଡ଼ ଧରଣର ଆଇଏଏସ୍ରେ ଅଦଳ ବଦଳ ପରେ ପ୍ରଥମ ଥର ପାଇଁ ଗୁଣପୁର ଉପଜିଲ୍ଲାପାଳ ଭାବେ ଯୋଗଦେଲେ ଯୁବ ଆଇଏଏସ୍ ସୋନାଲ ଜେନା। ଏଥିପୂର୍ବରୁ ସେ ଗଜପତି ଜିଲ୍ଲାର କୋଭିଡ୍ ଦାୟିତ୍ୱରେ ଥିଲେ ଏବଂ ଗଜପତି ଜିଲ୍ଲାରେ ନିଜର ଦକ୍ଷତାର ପରିଚୟ କୋଭିଡ୍ ନିୟନ୍ତ୍ରଣରେ ଦେବା ପରେ କୋଭିଡ୍ର ନିୟନ୍ତ୍ରଣ ଗଜପତି ଜିଲ୍ଲାରେ ସମ୍ଭବ ହୋଇପାରିଥିବା ସୂଚନା ମିଳିଛି। ବର୍ତ୍ତମାନ ରାୟଗଡ଼ା ଜିଲ୍ଲାର ଗୁଣପୁର ଉପଖଣ୍ଡରେ ଉପଜିଲ୍ଲାପାଳ ଦାୟିତ୍ୱ ନେବା ପରେ ଏହି ଉପଖଣ୍ଡର ବିଭିନ୍ନ ସମସ୍ୟାର ସମାଧାନ ହେବା ସହ ବଂଶଧାରା ନଦୀର ଆଡ଼ିବନ୍ଧର ସ୍ଥାୟିତ୍ୱ ଉପରେ ଗୁରୁତ୍ୱ ଦେବେ ବୋଲି ସ୍ଥାନୀୟ ଲୋକଙ୍କ ମତାମତକୁ ନେଇ ଅନ୍ୟାନ୍ୟ ସମସ୍ୟା ଉପରେ ଦୃଷ୍ଟି ଦେବେ ବୋଲି ଜଣାଇଛନ୍ତି। ଅପରପକ୍ଷେ ଗୁଣପୁରର ବିଦାୟୀ ଉପଜିଲ୍ଲାପାଳ ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦରକୁ ବରହମପୁର ମ୍ୟୁନିସିପାଲ ନିଗମର କମିଶନର ଭାବେ ବଦଳି ହୋଇଛି। ଗତକାଲି ଗୁଣପୁର ଉପଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ନୂତନ ଏବଂ ବିଦାୟୀ ଉପଜିଲ୍ଲାପାଳଙ୍କୁ ବଢ଼ାଢ଼ିଓ ପରିବେଶରେ ଉପଖଣ୍ଡର ସମସ୍ତ ବିଡ଼ିଓ ତହସିଲଦାର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ବିଭାଗୀୟ ଅଧିକାରୀ ଏବଂ ସାହାରା ପରିବାର ପରାମର୍ଶ କେନ୍ଦ୍ର ତରଫରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ରାୟଗଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନକୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ଅନ୍ କରନ୍ତୁ www.starodshanews.com।